ବୁଟ୍ଟି କିଏ କୋଠାଘର ତିଆରି କରନ୍ତି? ରାଜମିସ୍ତ୍ରୀ। ଚିତ୍ର କରି ଯିଏ ତାର ପେଟ ପୋଷେ ତାକୁ କ'ଣ କୁହାଯାଏ? ଚିତ୍ରକର। ଯିଏ ମାଟି କିମ୍ବା ପଥରରେ ମୂର୍ତ୍ତି ତିଆରି କରନ୍ତି ତାକୁ କ'ଣ କୁହାଯାଏ? ମୂର୍ତ୍ତି କାରିଗର। ଆମର ଘରର ବିଦ୍ୟୁତ୍ କାର୍ଯ୍ୟ ଯିଏ କରନ୍ତି ତାକୁ କ'ଣ କୁହାଯାଏ? ଇଲେକ୍ଟ୍ରିସିଆନ୍। ଯିଏ କୋଠାବାଡ଼ି ଓ ରାସ୍ତାଘାଟ ନିର୍ମାଣର ନକ୍ସା କରନ୍ତି ତାଙ୍କୁ କ'ଣ କୁହାଯାଏ? ଯନ୍ତ୍ରୀ। ଯିଏ ବିଜ୍ଞାନ ପାଇଁ ଗବେଷଣା କରନ୍ତି ତାକୁ କ'ଣ କୁହାଯାଏ? ବୈଜ୍ଞାନିକ। ପଶୁମାନଙ୍କୁ ଚିକିତ୍ସା କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ପଶୁ ଡାକ୍ତର। ଯିଏ ଆମକୁ ପାଠ ପଢ଼ାନ୍ତି ତାକୁ କ'ଣ କୁହାଯାଏ? ଗୁରୁଜୀ ବା ଗୁରୁମା। ଯିଏ ରୋଗୀର ରୋଗ ଚିକିତ୍ସା କରନ୍ତି ତାକୁ କ'ଣ କୁହାଯାଏ? ଡାକ୍ତର। ଦେଶର ସୀମା ଜଗି ଆମକୁ ଯିଏ ସୁରକ୍ଷା ଦିଅନ୍ତି ତାକୁ କ'ଣ କୁହାଯାଏ? ସୈନିକ। ଛକ ଓ ଜନଗହଳି ଅଞ୍ଚଳରେ ଯେ ଯାନବାହନ ନିୟନ୍ତ୍ରଣ କରନ୍ତି ତାକୁ କ'ଣ କୁହାଯାଏ? ଟ୍ରାଫିକ ପୋଲିସ। ଡାକ୍ତରଖାନାରେ ଯିଏ ରୋଗୀମାନଙ୍କର ସେବା ଓ ଯତ୍ନ ନିଅନ୍ତି ତାକୁ କ'ଣ କୁହାଯାଏ? ନର୍ସ। ସାଧାରଣ ଲୋକମାନଙ୍କର ଯିଏ ଶୃଙ୍ଖଳାର ରକ୍ଷା କରନ୍ତି ଓ ସମ୍ପତ୍ତିର ସୁରକ୍ଷା ଦେବା ସହ ଚୋର ଧରିବାରେ ସାହାଯ୍ୟ କରନ୍ତି ତାକୁ କ'ଣ କୁହାଯାଏ? ପୋଲିସ। ଯିଏ ଗାଡ଼ି ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କୁହାଯାଏ? ଡ୍ରାଇଭର। ଯିଏ ଉଡ଼ାଜାହାଜ ଚଳାଇଥାନ୍ତି ତାକୁ କ'ଣ କୁହାଯାଏ? ପାଇଲଟ। ଅଦାଲତରେ ଯିଏ ଲୋକମାନଙ୍କୁ ଆଇନ କାନୁନରେ ସହାୟତା କରନ୍ତି ତାକୁ କ'ଣ କୁହାଯାଏ? ଓକିଲ। ଭେରି ଗୁଡ୍।